ମ୍ୟୁନିସିପାଲିଟିର କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀଙ୍କୁ ଟିଫିନ୍ ବାଣ୍ଟିଲେ ଉମରକୋଟ ବିଧାୟକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ମ୍ୟୁନିସିପାଲିଟିରେ କାର୍ଯ୍ୟରତ ସମସ୍ତ ସଫେଇ କର୍ମଚାରୀଙ୍କୁ ଟିଫିନ୍ ବାଣ୍ଟି ବାଣ୍ଟି ବୁଲିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ। ଲକଡାଉନ ବେଳେ ସମସ୍ତେ ଘର ରହୁଥିବା ବେଳେ ଓଡ଼ିଶା ତଥା ରାଜ୍ୟର ବିଭିନ୍ନ ସ୍ଥାନରେ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀମାନେ ସହରକୁ ସଫାସୁତୁରା କରି ଲୋକଙ୍କୁ ବିଭିନ୍ନ ରୋଗରୁ ବଞ୍ଚାଇଥାନ୍ତି। ଏହାକୁ ଆଖି ଆଗରେ ରଖି ଶୁକ୍ରବାର ସକାଳୁ ଉମରକୋଟ ମ୍ୟୁନିସିପାଲିଟିରେ କାର୍ଯ୍ୟ କରୁଥିବା ସଫେଇ କର୍ମଚାରୀମାନଙ୍କୁ ଘର ଘର ବୁଲି ଟିଫିନ୍ ଓ ପାଣି ଦେଇଥିଲେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ। ତାଙ୍କର ଏଭଳି ଜନହିତ କାର୍ଯ୍ୟକୁ ପସନ୍ଦ କରିଛନ୍ତି ସ୍ଥାନୀୟ ବାସିନ୍ଦାମାନେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।